ଆମେ ଯେଉଁ କାର୍ଯ୍ୟକ୍ରମ ରହିଛି ଅନୁଗୁଳ ସହର ପରିକ୍ରମା କରିବା ପରେ ସିଧାସଳଖ ଏଇ ଯେଉଁ ପଟୁଆର ରହିଛି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ସିଧାସଳଖ ଯେଉଁ ପଟୁଆର ରହିଛି ସେ ଆସିକି ପହଞ୍ଚିବ ଅନୁଗୁଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆସିକି ପହଞ୍ଚିବେ ଏବଂ ସେଠାରେ ପ୍ରତିବାଦ କରିବେ ଯେଉଁଭଳି ଭାବେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି ଯେଉଁ ଦୁର୍ନୀତି ରହିଛି ବ୍ୟଭିଚାର ରହିଛି ଓ ଗଣତାନ୍ତ୍ରିକ ବ୍ୟବସ୍ଥା ବିରୁଦ୍ଧରେ ଏହି ଆନ୍ଦୋଳନ ରାଜ୍ୟବ୍ୟାପୀ ତ୍ୱରାନ୍ୱିତ କରାଯାଉଛି ଓ ଆଜି ଉଭୟ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି ଏବଂ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ସେମାନେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଅନୁଗୁଳ ସହରରୁ ଯେଉଁ ବିଜେପିର ରାଲି ବର୍ତ୍ତମାନ ସିଧାସଳଖ ବାହାରିଛି ଏବଂ ଇଏ ହେଉଛି ତା'ର ତାଜା ସ୍ଥିତି ଆପଣମାନଙ୍କୁ ସିଧାସଳଖ ଚିତ୍ର ଆମେ ଦେଖୁ ସିଧାସଳଖ ଆଉ ଥରେ ଆଲୋଚନା କରିବା ଆମ ସହିତ ରହିଛନ୍ତି ସୀମାଞ୍ଚଳ ଖଟେଇ ଢେଙ୍କାନାଳ ପାର୍ଲାମେଣ୍ଟ ସେଗମେଣ୍ଟର ବିଜେପିର ଯିଏ ପ୍ରମୁଖ ଦାୟିତ୍ୱରେ ରହିଛନ୍ତି ସାଧାରଣ ସମ୍ପାଦକ ବିଜେପିର ସିଧାସଳଖ ସୀମାଞ୍ଚଳ ଭାଇ ଆଜି ଉଭୟ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ବିଭିନ୍ନ ବ୍ଲକ ଘେରାଉ କରା କାର୍ଯ୍ୟକ୍ରମ ରହିଛି କିଭଳି ତ୍ୱରାନ୍ୱିତ କରୁଛନ୍ତି ଏ କାର୍ଯ୍ୟକ୍ରମ ଇଏ ସାରା ଓଡ଼ିଶାର ଜନ ଆକ୍ରୋଶର ଇଏ ଆନ୍ଦୋଳନ ପ୍ରତ୍ୟେକ ବ୍ଲକରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାଭିମାନ ଓଡ଼ିଆ ଲୋକର ସ୍ୱାଭିମାନ ଅସ୍ମିତାକୁ ନେଇକରି ଲଢ଼େଇ ଇଏ ଯେଉଁ ନବୀନ ସରକାର ଏଇଠି ଯେଉଁ ଅଣ ଓଡ଼ିଆ ମାନଙ୍କୁ ପ୍ରଶାସକ ମାନଙ୍କୁ ଏବଂ ତାମିଲ ଶାସକ ମାନଙ୍କୁ ଏ ଓଡ଼ିଶାର ରାଜଭାର ଶାସନ ଭାର ଯେଉଁ ଟେକି ଦେଇଛନ୍ତି ତା ବିରୁଦ୍ଧରେ ଆନ୍ଦୋଳନ ନରେନ୍ଦ୍ର ମୋଦି 9 ବର୍ଷରେ 18,83,000 କୋଟି ଟଙ୍କା ଦେଲେ ଗରିବ ଲୋକର ଉନ୍ନତି ଲାଗି ଏ 18,83,000 କୋଟି ଟଙ୍କାକୁ ଏ ବିଜୁ ଜନତା ଦଳ ଇଏ ଅଣ ଓଡ଼ିଆ ଅଫିସର ମାନେ ଲୁଟି ନେଲେ ଲୋକର ଉନ୍ନତି ହେଲା ନାହିଁ ଦଳୀୟ ଆଧାରରେ ବିଜୁ ଜନତା ଦଳର ଲୋକର ଉନ୍ନତି ହେଲା ତା ବିରୁଦ୍ଧରେ ଆଜି ଆନ୍ଦୋଳନ ଓଡ଼ିଶାରେ ଓଡ଼ିଆ ପୁଅ ଯୁବକମାନଙ୍କୁ ନୌକରୀ ନାହିଁ ଦାଦନ ଖଟୁଛନ୍ତି ଏଠି ଠିକାଦାର ଅଣ ଓଡ଼ିଆ ବାହାରୁ ଆସିକିରି କାମ କରୁଛନ୍ତି ଏଠି ଓଡ଼ିଶାର ଜମି ଜଙ୍ଗଲ ପାଣି ଖଣି ସବୁ ଅଣ ଓଡ଼ିଆ ଲୁଟି ନେଉଛନ୍ତି ତା ବିରୁଦ୍ଧରେ ଏ ଆନ୍ଦୋଳନ ଆମେ ଆଲୋଚନା କରୁଥିଲେ ସୀମାଞ୍ଚଳ ଖଟେଇଙ୍କ ସହିତ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ମୋ ପଛପଟେ ଏ ଯେଉଁ ବିଶାଳ ପଟୁଆର ବର୍ତ୍ତମାନ ବିଜେପିର ଅନୁଗୁଳ ବ୍ଲକ ଘେରାଉ କରିବା ପାଇଁ ବାହାରିଛି ଇଏ ହେଉଛି ତାର ତାଜା ସ୍ଥିତି ଆପଣମାନେ ସିଧାସଳଖ ସେ ଚିତ୍ର ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ସେମାନେ ଏ ପ୍ରକ୍ରିୟାରେ ସାମିଲ ରହିଛନ୍ତି ଆହୁରି କିଛି ପ୍ରତିକ୍ରିୟା ନେବା ଜାତି ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଛନ୍ତି ଆଜି ସାରା ଓଡ଼ିଶାରେ ଯେଉଁ ବ୍ଲକ ଅଫିସ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଧାରଣା ଆଉ ଜନ ଆକ୍ରୋଶ ସଭା ହେବ ଏହି ପରିପ୍ରେକ୍ଷୀରେ ଅନୁଗୁଳ ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିରାଟ କାର୍ଯ୍ୟକର୍ତ୍ତାମାନଙ୍କର ଜନ ଆକ୍ରୋଶ ସମ୍ମିଳନୀ ହେବ ଏବଂ ଏଥିରେ ଏଇ ବ୍ଲକର ବିଡ଼ିଓ ଯେଉଁ ଦୁର୍ନୀତି କରିଛନ୍ତି ତା'ର ପର୍ଦ୍ଦାଫାସ ହେବ ପଞ୍ଚାୟତରେ 50% ଦୁର୍ନୀତି ହେଉଛି ଏବଂ ନରେନ୍ଦ୍ର ମୋଦି ସରକାର ଯେଉଁ ଟଙ୍କା ଦେଉଛନ୍ତି PC ଆକାରରେ ଅନୁଗୁଳ ବ୍ଲକର ବିଡ଼ିଓ ଏଠିକାର ପଞ୍ଚାୟତ ଏକ୍ଜୁଟି ଅଫିସର ଏମାନେ ସମସ୍ତେ ଭାଗ ବଣ୍ଟା କରି ନେଉଛନ୍ତି ପ୍ରକୃତ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଠି ମିଳୁନାହିଁ ପ୍ରକୃତ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଠି ମିଳୁନାହିଁ ଏଠି ବାର୍ଦ୍ଧକ୍ୟ କ୍ଷମତା ମିଳୁନାହିଁ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନାହିଁ ଏବଂ କେନ୍ଦ୍ର ସରକାରଙ୍କର ମନରେଗା ଦୁର୍ନୀତି ଯେଉଁ ଦେଇଛନ୍ତି ତାହାର ମଧ୍ୟ ଦୁର୍ନୀତି ଚାଲିଛି ତାର ପ୍ରତିବାଦରେ ଆଜି ଅନୁଗୁଳ ବ୍ଲକ ଘେରାଉ କରିବ ଭାରତୀୟ ଜନତା ପାର୍ଟି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।